ସୃଷ୍ଟିକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଏ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜିର ଏହି ଶୁଭ ଶୁକ୍ରବାର ଦିନ ପ୍ରଭୁ ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ ଯେଉଁ ବାକ୍ୟ ଆମ ମଧ୍ୟରେ ରଖିଅଛନ୍ତି, ଆସନ୍ତୁ ଆମେ ସେଇ ବାକ୍ୟକୁ ଅଧ୍ୟୟନ କରିବା ଏବଂ ପ୍ରାର୍ଥନା କରିବା। ଆମେ ଆଜି ଯେଉଁ ବାକ୍ୟ ଅଧ୍ୟୟନ କରିବା, ସେଇ ବାକ୍ୟ ହେଲା ଫିଲିପିଓ ପୁସ୍ତକ 2 ପର୍ବ 8 ପଦ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ଏହି ବାକ୍ୟ ପାଇଁ। ବାପା, ତୁମେ ଆମକୁ କଥା କୁହ, ତୁମର ନିକଟବର୍ତ୍ତୀ କରାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଥମରୁ ଯଦି ଦେଖିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ, ସେ ପରମେଶ୍ୱର ହେଲେ ମଧ୍ୟ ମନୁଷ୍ୟର ରୂପ ଧାରଣ କରିବା ପାଇଁ ସମସ୍ତ ପରମେଶ୍ୱର ପଦବୀ ଏବଂ ସୌନ୍ଦର୍ଯ୍ୟକୁ ସେ ଛାଡ଼ି ଏହି ଜଗତକୁ ସେ ମନୁଷ୍ୟ ରୂପ ଧାରଣ କରି ଆସିଲେ। ଯେତେବେଳେ ସେ ଜନ୍ମଗ୍ରହଣ କଲେ, ଜନ୍ମ ହେବା ପାଇଁ ମଧ୍ୟ ତାହାଙ୍କ ପାଇଁ ଗୋଟେ ଠିକ୍ ସ୍ଥାନ ନଥିଲା। ସେ ଗୁହାଳ କୁଣ୍ଡରେ ଜନ୍ମଗ୍ରହଣ କଲେ। ଦ୍ୱିତୀୟରେ ଯଦି ଦେଖିବା, ଏହି ଜଗତରେ ଜନ୍ମଗ୍ରହଣ କରି ପିତା ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ପରିବାରକୁ ଛାଡ଼ିଲେ, ଘର ଛାଡ଼ିଲେ ଏବଂ ଅନ୍ୟାନ୍ୟ ସ୍ଥାନକୁ ଯାଇ ସେ ସୁସମାଚାର ପ୍ରଚାର କଲେ, ସ୍ୱର୍ଗ ରାଜ୍ୟ ବିଷୟରେ କହିଲେ। ଘର ଦ୍ୱାର ଛାଡ଼ି ଈଶ୍ୱରଙ୍କର ଇଚ୍ଛାକୁ ସେ ସଫଳ କଲେ। ତାହା ମଧ୍ୟ ତାହାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ଥିଲା ଜଣେ ମନୁଷ୍ୟ ଭାବରେ, କିନ୍ତୁ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ସେ ଏହି ଜଗତକୁ ଆସିଥିଲେ। ସେଇ ଅଧିକାରକୁ ସେ ଛାଡ଼ିଲେ। ନିଜର ପିତା ମାତା, ଭାଇ ଭଉଣୀକୁ ଛାଡ଼ି ସେ ସେବା କାର୍ଯ୍ୟ ପାଇଁ ଅନ୍ୟାନ୍ୟ ସ୍ଥାନକୁ ଗମନାଗମନ କଲେ ଏବଂ ସେ ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚାର କରି ପରମେଶ୍ୱରଙ୍କ ଇଚ୍ଛାକୁ ସେ ସଫଳ କଲେ। ଯଦିଓ ତାହା କଷ୍ଟସାଧ୍ୟ ଥିଲା ଜଣେ ସାଧାରଣ ମନୁଷ୍ୟ ଭାବରେ, କିନ୍ତୁ ତାହା ସେ ନମ୍ରଚିତ ଭାବରେ ପିତାଙ୍କର ଇଚ୍ଛାକୁ ସଫଳ କରିବା ପାଇଁ କଲେ। ତୃତୀୟ ବିଷୟ ଯଦି ଆମେ ଦେଖିବା, ଯେତେବେଳେ ଜଣେ ବ୍ୟକ୍ତି ତାଙ୍କୁ କହୁଛନ୍ତି, "ପ୍ରଭୁ, ମୁଁ ତୁମ ପଛରେ ଆସିବି", ସେହି ସମୟରେ ପ୍ରଭୁ କହୁଛନ୍ତି, "କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ।" ଏହାର ଅର୍ଥ ତାହାଙ୍କର କୌଣସି ସୁଖ ଅଭିଳାଷ ନଥିଲା। ଘର ଦ୍ୱାର କରି ସେଠାରେ ରହିକି ଆଉ ଭଲ ରହିବାର ସୁଖ ଅଭିଳାଷ ନଥିଲା। ଆଉ ସେ ସେବା କାର୍ଯ୍ୟ କରୁ କରୁ ଅନ୍ୟାନ୍ୟ ସ୍ଥାନକୁ ଯାଇ ଅନ୍ୟମାନଙ୍କ ସହିତ ଭେଟ ହେଉଥିଲେ, ଅନ୍ୟମାନଙ୍କର ଦୁଃଖ ବୁଝୁଥିଲେ, ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଯେଉଁମାନେ କି ଅନ୍ଧ ଥିଲେ ସେମାନଙ୍କୁ ସେ ଦୃଷ୍ଟି ଦାନ କରୁଥିଲେ, ଖଞ୍ଜକୁ ଚାଲିବାର ଶକ୍ତି ଦେଉଥିଲେ, ବଧିରକୁ ଶୁଣିବାର ଶକ୍ତି ଦେଉଥିଲେ। ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ସେ କରୁଥିଲେ। ସେ ଯେଉଁ ସ୍ଥାନରେ ମଧ୍ୟ ରହିଯାଉଥିଲେ, ବେଳେବେଳେ ସେ ରାତି ସାରା ମଧ୍ୟ ପ୍ରାର୍ଥନା ସହିତ ସମୟ ବିତାଉଥିଲେ। ତାହାଙ୍କର କୌଣସି ସୁଖାଭିଳାଷ ନଥିଲା। ଆଉ ଯୀଶୁଖ୍ରୀଷ୍ଟ ସେହି ସମସ୍ତ ବିଷୟ ସେ ଛାଡ଼ିଲେ ଏବଂ ପିତାଙ୍କର ଇଚ୍ଛାକୁ ସେ ସଫଳ କଲେ। ଆଉ ସେ ଟଙ୍କା ପଇସା କିଛି ହାତରେ ଧରୁନଥିଲେ। ଆମେ ଦେଖୁଅଛୁ, ଗୋଟିଏ ସ୍ଥାନରେ ସେ ପଇସାକୁ ନେଇ ଯେତେବେଳେ ଉଦାହରଣ ଦେଉଛନ୍ତି, ସେହି ସମୟରେ ନିଜ ପାଖରେ କିଛି ପଇସା ନାହିଁ, ଆଉ ଜଣଙ୍କୁ ସେ ମାଗୁଅଛନ୍ତି ଏବଂ ସେହି ପଇସାକୁ ବ୍ୟବହାର କରି ସେ ଉଦାହରଣ ଦେଉଅଛନ୍ତି। ଟଙ୍କା ପଇସା ପ୍ରତି ମଧ୍ୟ ତାହାଙ୍କର କୌଣସି ଦୃଷ୍ଟି ନଥିଲା। ଯେତେବେଳେ ସେ ଗୋଟିଏ ସ୍ଥାନରେ ଯେତେବେଳେ କି ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଅଛନ୍ତି, ସେହି ସମୟରେ ଧର୍ମଗୁରୁମାନେ ତାହାଙ୍କୁ କହୁଛନ୍ତି ଯେ ଆକୁ ବାଲଜିବୁଲ ଲାଗିଅଛି ଏବଂ ଆହୁରି ମଧ୍ୟ କହୁଛନ୍ତି, ସେ ବାଲଜିବୁଲ ମାଧ୍ୟମରେ ସେ ଏହି ସମସ୍ତ କାର୍ଯ୍ୟ କରୁଅଛି। ଈଶ୍ୱରଙ୍କ ପୁତ୍ର ହେଲେ ମଧ୍ୟ ତାହାଙ୍କୁ ଯେତେବେଳେ ବାଲଜିବୁଲ କୁହା ହେଉଅଛି, ବାଲଜିବୁଲ ଲାଗିଅଛି, ଭୂତ ଲାଗିଅଛି କୁହା ହେଉଅଛି, ତାହାଙ୍କୁ ନିଶ୍ଚିତ ଭାବରେ ହୃଦୟରେ ବହୁତ ଯନ୍ତ୍ରଣା ହେଇଛି। କିନ୍ତୁ ସେ ନମ୍ରଚିତ ଭାବରେ ସେହି ବିଷୟକୁ ମଧ୍ୟ ସେ ଦୃଷ୍ଟି ଦେଇନାହାନ୍ତି। ଆହୁରି ମଧ୍ୟ ଆମେ ଯଦି ଦେଖିବା ତାହାଙ୍କର ଜୀବନକୁ, ସେ ନିଜର ଶରୀର, ନିଜର ଜୀବନକୁ ସେ ସମ୍ପୂର୍ଣ୍ଣ ଦେଇଦେଲେ। ତାହାଙ୍କର ରକ୍ତ ଢାଳି ଆମମାନଙ୍କୁ କିଣିବା ପାଇଁ, ଆମମାନଙ୍କୁ ଈଶ୍ୱରଙ୍କ ସହିତ ପୁନର୍ମିଳନ କରିବା ପାଇଁ ଏବଂ ଆମ ଜୀବନରେ ଯେଉଁ ମହିମା ହଜି ଯାଇଥିଲା, ସେହି ମହିମାକୁ ପୁନର୍ବାର ସେ ଫେରାଇ ଆଣିବା ପାଇଁ, ଈଶ୍ୱରଙ୍କର ମହିମା ଆମ ଜୀବନ ଯେ ପ୍ରକାର ଦେଖାଯିବ, ସେହି ସମସ୍ତ ବିଷୟକୁ ଲକ୍ଷ୍ୟ ରଖି ସେ ନିଜର ଜୀବନକୁ ମଧ୍ୟ ସେ ଦେଇଦେଲେ, ଯଦ୍ୱାରା କି ଆମେମାନେ ପୁନର୍ବାର ପିତା ପରମେଶ୍ୱରଙ୍କ ସହିତ ପୁନର୍ମିଳନ ହେଉ ଏବଂ ତାହାଙ୍କ ନାମରେ ପ୍ରାର୍ଥନା କରିବା ଦ୍ୱାରା ଆମେ ତାହାଙ୍କର ନିକଟବର୍ତ୍ତୀ ହେଉ। ଯେଉଁଦ୍ୱାରା କି ଆମେମାନେ ପରମେଶ୍ୱରଙ୍କର ମହିମା ଆମ ଜୀବନରେ ପ୍ରକାଶ କରୁ, ଯେଉଁଦ୍ୱାରା କି ଆମେମାନେ ପାପର ଅନ୍ଧକାରରେ ବୁଡ଼ି ନର୍କର ପଥରେ ଯାଇ ନର୍କରେ ପଡ଼ିଥାନ୍ତୁ, କିନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସମସ୍ତ ବିଷୟକୁ ଭାଙ୍ଗି, ସେହି ସମସ୍ତ ଅନ୍ଧକାର ସେ ରକ୍ଷା କରି ଆମମାନଙ୍କୁ ସେ ପରିତ୍ରାଣ ଦେଇଅଛନ୍ତି ଏବଂ ନର୍କର ପଥରୁ ସେ ବଞ୍ଚାଇବା ପାଇଁ ନିଜର ଜୀବନକୁ ମଧ୍ୟ ସେ ଦେବା ପାଇଁ ପଛେଇଲେ ନାହିଁ। ଯୋହନ 3:16ରେ ଯେ ପ୍ରକାର ଲେଖାଯାଏ, "କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଯେ ପ୍ରକାର ଆମେ ତାହାଙ୍କୁ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହେଉ। ଆମେ ପାପ ଦ୍ୱାରା ବିଚାରିତ ହୋଇ ମୃତ୍ୟୁବରଣ ନ କରି ଯେ ପ୍ରକାର ତାହାଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହେଉ ଏବଂ ତାହାଙ୍କର ନିକଟବର୍ତ୍ତୀ ହେଇ ପିତାଙ୍କର ମହିମା ପ୍ରକାଶ କରୁ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ। ଆଉ ଯୀଶୁଙ୍କର ଜୀବନ, ଯାହାକି ସେ ତ୍ୟାଗର ଜୀବନ ସେ ଏହି ଜଗତରେ ବଞ୍ଚିଲେ, ସେଥିର କାରଣ ହେଲା ଯେ ଶୈତାନକୁ ହରାଇବା। ତାଙ୍କର ଲକ୍ଷ୍ୟ ଥିଲା ଯେ ଶୈତାନ ଯେଉଁ ସମସ୍ତ ଯୋଜନା କରିଅଛି ମନୁଷ୍ୟ ଜାତିକୁ ନଷ୍ଟ କରିବା ପାଇଁ, ନର୍କର ପଥରେ ନେଇ ନର୍କରେ ତାହାକୁ ଦଗ୍ଧ କରିବା ପାଇଁ, ସେଇ ଅଗ୍ନିଶିଖାରେ ପାପ ଦ୍ୱାରା ଯେଉଁ ମନୁଷ୍ୟ ପଡ଼ି ଅନନ୍ତ ମୃତ୍ୟୁ ପାଉଥିଲା, ସେହି ମୃତ୍ୟୁ ରକ୍ଷା କରିବା ପାଇଁ ଯୀଶୁଖ୍ରୀଷ୍ଟ ନିଜର ସେହି ଈଶ୍ୱରତ୍ୱର ବସ୍ତ୍ରକୁ ସେ ସ୍ୱର୍ଗରେ ଛାଡ଼ି ଏହି ଜଗତକୁ ସେ ଆସିଲେ। ଆଉ ସେ ମହାନ ପରମେଶ୍ୱର ଅଟନ୍ତି। ଯଦି ଯୋହନ 1 ପର୍ବରେ ଆମେ ପଢ଼ିବା, ଯେ ସମସ୍ତ ଦେଖୁଅଛୁ ଆମର ଚତୁର୍ପାର୍ଶ୍ୱ, ସେହି ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହୋଇଅଛି। ଖ୍ରୀଷ୍ଟ ଯାହା ମଧ୍ୟ କହିଲେ, ସେ କହିବା ଅନୁସାରେ ସେହି ଏହି ସମସ୍ତ ବିଷୟ ସୃଷ୍ଟି ହୋଇଅଛି। ହେଲେ ମଧ୍ୟ ସେ ମାନବ ଜାତିକୁ ରକ୍ଷା କରିବା ପାଇଁ, ମୋତେ ଏବଂ ଆପଣଙ୍କୁ ରକ୍ଷା କରିବା ପାଇଁ, ସେ ସ୍ୱର୍ଗ ସିଂହାସନ ଛାଡ଼ି ଏହି ଜଗତକୁ ସାଧାରଣ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କରି ସେ ଆସିଲେ ଏବଂ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ନିଜକୁ ଶୂନ୍ୟ କଲେ, ନିଜକୁ ଅବନତ କଲେ। କାରଣ ତାହାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା ଯେ ଆମମାନଙ୍କୁ ରକ୍ଷା କରିବା, ଆମମାନଙ୍କୁ ଉଦ୍ଧାର କରିବା, ଏହି ପାପର ଅନ୍ଧକାର ଶୈତାନର ସମସ୍ତ ଯୋଜନାକୁ ଭାଙ୍ଗିବା ତାହାଙ୍କର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସେ ଆମମାନଙ୍କୁ ଦେଖିଲେ ଯେ ଆମେମାନେ ବିପଥଗାମୀ ହେଇଅଛୁ, ଆମେମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇଅଛୁ, ଆମେ ପରମେଶ୍ୱରଙ୍କୁ ଜାଣିପାରୁନାହୁଁ। ସେଥିପାଇଁ ସେଇ ସ୍ୱର୍ଗ ସିଂହାସନ ଛାଡ଼ି ଏହି ଜଗତକୁ ସେ ଆସିଲେ। ଶୈତାନର ଯୋଜନାକୁ ସେ ଭାଙ୍ଗିଲେ। ସେ ଆମମାନଙ୍କୁ ପୁନରୁଦ୍ଧାର କରିଅଛନ୍ତି। ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି ଆଉ ସେଇ ନର୍କର ଅନ୍ଧକାର ପଥରୁ ସେମାନେ ରକ୍ଷା ପ୍ରାପ୍ତ ହୁଅନ୍ତି। ଆଉ ଯୀଶୁଖ୍ରୀଷ୍ଟ ନିଜକୁ ଶୂନ୍ୟ କରି କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସମସ୍ତ ଦୁଃଖ, କ୍ଲେଶ, କଷ୍ଟ ଏବଂ ଅପମାନକୁ ସହିଲେ, ସେଥିଦ୍ୱାରା ଆମେମାନେ ଆଜି ତାହାଙ୍କର ପରିଚୟ ପାଇଅଛୁ ଏବଂ ପରିତ୍ରାଣ ଆମ ଜୀବନରେ ପାଇଅଛୁ। ଆମେମାନେ ମଧ୍ୟ ଯେତେବେଳେ ଆମର ବ୍ୟକ୍ତିଗତ ଅଧିକାରକୁ ଆମେ ଛାଡ଼ି ଦେଇଥାଉ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଥମ ସ୍ଥାନରେ ଆମ ଜୀବନରେ ଦେଉ ଏବଂ ନିଜକୁ ସମ୍ପୂର୍ଣ୍ଣ ଶୂନ୍ୟ କରୁ, ନମ୍ର କରୁ, ସେହି ସମୟରେ ଆମେ ପିତାଙ୍କର ଇଚ୍ଛାକୁ ଆମ ଜୀବନରେ ସାଧନ କରିଥାଉ। ଆଉ ଯେଉଁଦ୍ୱାରା କି ପିତା ଆମ ଜୀବନ ଦ୍ୱାରା ମହିମାନ୍ୱିତ ହୁଅନ୍ତି ଏବଂ ଅନେକ ଆତ୍ମା ଆମେ ଲାଭ କରିପାରିଥାଉ। ଆମେମାନେ ସଦାସର୍ବଦା ନମ୍ର ହେବା ଦ୍ୱାରା, ନିଜକୁ ଶୂନ୍ୟ କରିବା ଦ୍ୱାରା ପିତାଙ୍କ ସହିତ କନେକ୍ଟେଡ଼ ହୋଇପାରିଥାଉ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ପରି ଆମ ଜୀବନରେ ଆମେ ଜୀବନଯାପନ କରିପାରିଥାଉ। ଆମେମାନେ କେବଳ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ସ୍ମରଣ କରିବା ତାହା ନୁହେଁ, କିନ୍ତୁ ତାଙ୍କର ଜୀବନକୁ ଆମେ ସ୍ମରଣ କରୁ। ସେ ଯେ ପ୍ରକାର ନିଜକୁ ସମ୍ପୂର୍ଣ୍ଣ ଶୂନ୍ୟ କଲେ ଏବଂ ଶୈତାନର ଯୋଜନାକୁ ସେ ଭାଙ୍ଗିଲେ ଏବଂ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ ଏବଂ ନର୍କର ବଳକୁ ସେ ଭାଙ୍ଗିଲେ, ସେହି ପ୍ରକାର ଆମେ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ନମ୍ର କରୁ। ନମ୍ରତା ହେଉଛି ଶୟତାନ ଉପରେ ବିଜୟ ଜୀବନ ଲାଭ କରିବାର ଗୋଟିଏ ଚାବିକାଠି। ଆମେ ଯେତେ ନିଜକୁ ଶୂନ୍ୟ କରୁ ଏବଂ ପ୍ରଭୁଙ୍କୁ ନିଜ ଜୀବନରେ ସ୍ଥାନ ଦେଉ, ସେତେ ପ୍ରଭୁ ଆମ ଜୀବନ ଦ୍ୱାରା ମହିମାନ୍ୱିତ ହୁଅନ୍ତି ଏବଂ ପ୍ରଭୁ ଆତ୍ମା ଆମ ଜୀବନରେ ରହେ, ଯେଉଁଦ୍ୱାରା କି ଆମେ ଶୈତାନ ସମସ୍ତ ବଳକୁ ଆମେ ଭାଙ୍ଗିପାରୁ ଏବଂ ପିତାଙ୍କର ଇଚ୍ଛାକୁ ସାଧନ କରୁ। ଆଉ ଯୀଶୁ କହିଲେ, "ନମ୍ର ଲୋକେ ଧନ୍ୟ।" କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଆଉ ଯେତେବେଳେ ଆମେ ନମ୍ର ହେଇଥାଉ, ନିଜକୁ ଶୂନ୍ୟ କରିଥାଉ, ସେହି ସମୟରେ ଆମମାନଙ୍କର ଜୀବନ ଅନେକଙ୍କ ଜୀବନ ପାଇଁ ଗୋଟେ ଆଶୀର୍ବାଦର କାରଣ ହୋଇଥାଏ। ସେଥିପାଇଁ ମୋର ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ ଆମେ ସ୍ମରଣ କରୁ ଯେ ସେ ଈଶ୍ୱର ରୂପୀ ହେଲେ ହେଁ ନିଜକୁ ସେ ଈଶ୍ୱର ମଣିଲେ ନାହିଁ। ନିଜକୁ ସେ ଶୂନ୍ୟ କଲେ ଏବଂ କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ, କ୍ଲେଶ, କଷ୍ଟ, ଅପମାନ ସହିଲେ ଏବଂ ନର୍କର ବଳକୁ ସେ ଭାଙ୍ଗିଲେ, ଶୈତାନର ଯୋଜନାକୁ ସେ ଭାଙ୍ଗିଲେ ଏବଂ ଆମମାନଙ୍କୁ ସେ ପୁନର୍ମିଳନ ପିତାଙ୍କ ସହିତ କଲେ। ଆମମାନଙ୍କୁ ସେ ପରିତ୍ରାଣ ଦେଲେ। ଆମମାନଙ୍କୁ ସେ ଅନନ୍ତ ଜୀବନର ରାସ୍ତାକୁ ସେ ଦେଖେଇଲେ ଏବଂ ସେ ନିଜେ ଜୀବନ୍ତ ଉଦାହରଣ ହୋଇ କି ପ୍ରକାର ବଞ୍ଚି ଏହି ଜଗତରେ ପିତାଙ୍କର ଇଚ୍ଛାକୁ ସଫଳ କରି ହୁଏ ଏବଂ ଶୈତାନ ଲଜ୍ଜିତ ହୁଏ, ସେହି ସମସ୍ତ ବିଷୟ ଦେଖାଇଲେ। ଏଣୁ ଆମର ଜୀବନକୁ ଆସନ୍ତୁ ଏମାନେ ପରମେଶ୍ୱରଙ୍କ ଠାରେ ସମର୍ପଣ କରୁ ଏବଂ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ନିଜକୁ ସମ୍ପୂର୍ଣ୍ଣ ଶୂନ୍ୟ କଲେ, ନମ୍ର କଲେ, ସେହି ପ୍ରକାର ଆମେ ନିଜକୁ ସମ୍ପୂର୍ଣ୍ଣ ନମ୍ର କରୁ, ନିଜକୁ ଅବନତ କରୁ ଏବଂ ପରମେଶ୍ୱରଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେଉ ଏ ପରମେଶ୍ୱରଙ୍କର ଇଚ୍ଛାକୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେଉ, ଯେଉଁଦ୍ୱାରା କି ପରମେଶ୍ୱର ଆମମାନଙ୍କୁ ବ୍ୟବହାର କରିବେ ଏବଂ ଆମମାନଙ୍କୁ ଅନେକଙ୍କ ଜୀବନ ନିମନ୍ତେ ଆଶୀର୍ବାଦର କାରଣ କରିବେ। କାରଣ ଆମେ ଯେତେବେଳେ ନମ୍ର ହେଇଥାଉ, ସେହି ସମୟରେ ହିଁ ଆମେ ଶୈତାନର ଯୋଜନା ଏବଂ ଅନ୍ଧକାର ଶକ୍ତି ଉପରେ ଜୟଲାଭ କରିଥାଉ। ଆମେ ଯେତେବେଳେ ନମ୍ର ହେଇଥାଉ, ସେହି ସମୟରେ ଆମେମାନେ ଆତ୍ମିକ ଯୁଦ୍ଧରେ ବିଜୟମାନ ହେଇଥାଉ। ଆମେ ଯେତେବେଳେ ନମ୍ର ହେଇଥାଉ, ସେହି ସମୟରେ ଆମେ ଯୀଶୁଙ୍କ ପରି ହେଇଥାଉ ଆଉ ପରମେଶ୍ୱର ଆମ ଜୀବନରେ ମହିମାନିତ ହୁଅନ୍ତି। ସେଥିପାଇଁ ଏହି ଶୁଭ ଶୁକ୍ରବାର ଦିନ ନିଜକୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆସନ୍ତୁ, ଆମେମାନେ ଯେଉଁ ସମସ୍ତ ବିଷୟ ଆମ ଜୀବନରେ ପାଇଅଛୁ, ସେହି ସମସ୍ତ ବିଷୟ ଯେ ପରମେଶ୍ୱରଙ୍କର, ତାହା ଆମେ ସ୍ମରଣ କରୁ ଏବଂ କୌଣସି ବିଷୟ ପ୍ରତି ଆମେ ପ୍ରଥମ ସ୍ଥାନ ସେଇ ବିଷୟକୁ ନ ଦେଇ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉ ଏବଂ ନିଜର ଜୀବନକୁ ସମ୍ପୂର୍ଣ୍ଣ ଯୀଶୁଙ୍କ ଠାରେ ସମର୍ପଣ କରି ତାହାଙ୍କର ନମ୍ରତାର ଗୁଣ ଆମ ଜୀବନରେ ଆମେ ପରିଧାନ କରୁ। ଗୁଡ୍ ଫ୍ରାଇଡ଼େ ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ ସ୍ମରଣ କରିବାର ଦିନ ଅଟେ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ଆମମାନଙ୍କର ମଧ୍ୟ ସେହି ପ୍ରକାର ମନ ହେଉ। ସେ ଯେ ପ୍ରକାର ଭାବୁଥିଲେ, ସେ ଯେ ପ୍ରକାର କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ସେ ଯେ ପ୍ରକାର କାର୍ଯ୍ୟ କରୁଥିଲେ, ସେହିପରି ଆମେମାନେ ମଧ୍ୟ କରିବା ପାଇଁ ଚେଷ୍ଟା କରୁ ଆଉ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ଆମର ସମସ୍ତ ରୀତିନୀତି ଏବଂ ସମସ୍ତ ଅନ୍ଧକାର କାର୍ଯ୍ୟ ଆମେ ଛାଡ଼ିଦେଉ ଏବଂ ଆତ୍ମାଙ୍କ ସହିତ ଆମେ ଜୀବନଯାପନ କରୁ, ଯେଉଁଦ୍ୱାରା କି ପରମେଶ୍ୱର ଆମ ଜୀବନ ଦ୍ୱାରା ମହିମାନିତ ହେବେ ଆଉ ଆମେମାନେ ପ୍ରକୃତରେ ତାହାଙ୍କର ସନ୍ତାନ ସନ୍ତତି ହେଇ ତାହାଙ୍କର ଇଚ୍ଛାକୁ ସଫଳ କରିବା ଆଉ ପରମେଶ୍ୱର ଆମ ଜୀବନରେ ମହିମାନିତ ହେଇ ଆମକୁ ସେ ଉଠେଇବେ ଏବଂ ସେ ଆମକୁ ବ୍ୟବହାର କରିବେ ଏବଂ ଅନେକ ଲୋକମାନେ ଯେଉଁମାନେ କି ଅନ୍ଧକାରରେ ଅଛନ୍ତି, ସେମାନେ ଉଦ୍ଧାର ପ୍ରାପ୍ତ ହେବେ। ଆଉ ଶୈତାନର ଯୋଜନା ଯାହା କିଛି ମଧ୍ୟ ଅଛି ଏହି ଜଗତ ଉପରେ, ସେହି ସମସ୍ତ ଯୋଜନାକୁ ଆମେ ଭାଙ୍ଗିବା ଆଉ ଈଶ୍ୱରଙ୍କର ଇଚ୍ଛାକୁ ଆମ ଜୀବନ ଦ୍ୱାରା ସଫଳ କରିବା। ପରମେଶ୍ୱର ଏହି ଅଳ୍ପ ଶିକ୍ଷାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।